ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମିନି ବ୍ଲଗ୍, ଯେଉଁଟାକି ବହୁତ ଦିନ ହେଲା ଆସିନାହିଁ ଆପଣମାନଙ୍କ ପାଇଁ। ତ ଗେଟଅପ୍ ଦେଖିପାରୁଥିବେ, ତ ଏଠି ସୁଟିଂ ଚାଲିଥିଲା, ଆମର ରିଲ୍ ସୁଟିଂ ଚାଲିଥିଲା, ଯେଉଁଟାକି ଆମେ ସୁଟ୍ କରୁଥିଲୁ। ଆଉ ଭାତ ଆମର ହେଇସାରିଲାଣି। ଆଜି ବାଡ଼ିକି ଯାଇଥିଲି, ତ ସେଥିପାଇଁ ଲେଟ୍। ତ ସେଥିପାଇଁ ଟିକେ ଗ୍ୟାସ୍ରେ ଅଣ୍ଡା ବସେଇ ଦେଇଥିଲେ, ଅଣ୍ଡା ସିଝା କରିଲେ ତାକୁ। ମୁଁ ଅଣ୍ଡା ସିଝେଇ ଦେ, ଯେଉଁଟାକି ତାର ଅଣ୍ଡା ସିଝେଇ ଦିଏ। ତ ମୁଁ ଟିକେ ଅଧିକ ସିଝି ଯାଇଛି, ସେଥିପାଇଁ ସେ ଟେନସନ୍ ଅଛି, ଆଉ ଚାହୁଁନି ସେଥିପାଇଁ। ଲୁକ୍ ମି, ଲୁକ୍ ମି, ମୋ ଆଡ଼କୁ ପୁରା ଟେନସନ୍ରେ ଅଛି। ସେ ଅଣ୍ଡା ଛଡ଼େଇ ପାରୁନାହିଁ। ଆଉ ଅଣ୍ଡା ଛଡ଼େଇ ହେଉଛି ତ? ଏଇଟା କିସ କରିମି ଆଉ? ମୁଣ୍ଡ କିଛି କାମ କରୁନି। ତ ମୁଣ୍ଡ କାମ କରୁନି ଲୋ ମା, ଛଡ଼େଇ ହେଉନି। ଆଉ ଥରେ ସିଝେଇବ କି ଆଉ ଅଣ୍ଡା? ଏଇଟା କିସ କରିମି? ମାନେ ଅଣ୍ଡା ଗୁଡ଼ା ଭାଜିଲେ ପୁରା ଛେତରା ଛେତରା ହେଇଯାଇଛି। ମାନେ କେଶର, ମାନେ ତାର ତା ଉପର ଯେଉଁଟା ଏଇଟା ଧଳାଟା, ହ୍ୱାଇଟ୍ ହ୍ୱାଇଟ୍ ଥାଏ, ସେଟା ତାର ପଳେଇ ଯାଇଛି। ଆଉ ଏଠି ମୁଁ କାଟିକି ରଖିଛି, ଦେଖିପାରୁଥିବେ, ଆମର ବେଲାର ପଶି ପିଆଜ ଆଉ ଆଳୁ ଚୁନ ଚୁନ କରି କାଟି ଦେଇଛି। ତ ସେଇଟା ପତୁଆ କରିବି। ମାଛ, ଚୁନା ମାଛ ଭାଜିକି ରଖିଛି। ଏଇଠି ସୋରିଷ ବାଟ ପୁରା ରେଡ଼ି ହେଇକି ଅଛି। ଆଉ ମସଲା ଛଡ଼େଇ ଦେଇଥିଲି, ଯେଉଁଟାକି ସେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଏବେ ଆଣିଲା। ତ ଲେଟ୍ ହେଲାଣି, ସେଥିପାଇଁ ସାଙ୍ଗ ହେଇକି ଟିକେ ରୋଷେଇ କରିଦେଲୁ। ଆଉ ଭାତ ବି ଅଲରେଡ଼ି ଆମର ହେଇସାରିଛି, ଦେଖିପାରୁଥିବେ। କାହାକୁ ଚୁଲିରେ ରୋଷେଇ କରା ଭାତ ପସନ୍ଦ? ତ କାମ ସହିତ ଏଠି ରିଲ୍ସ ବି ବନା ଚାଲିଥିଲା। ଆଉ ତ ଯାହା ବି ହଉ, ଆଜି ଆମର ଅଣ୍ଡା ଝୋଳ ହେଉଛି, ଯେଉଁଟାକି କାହାକୁ ପସନ୍ଦ ଅଣ୍ଡା? ମୋର ତ ବହୁତ ଫେଭରାଇଟ୍। ତ ଏଇ କ୍ୟାଟେଗୋରୀ କେହି ଖରାପ କମେଣ୍ଟ ଦେବେନି ପ୍ଲିଜ୍, କାହିଁକିନା ମୁଁ ଭିଡ଼ିଓଟା ଅନ୍ କରିଦେଇଛି, ଯେଉଁଟାକି ବାହାର ନାହିଁ ନା। ଚଳିବ, ଚଳିବ, କିଛି ନାହିଁ। ତ ଆଜି ଆମର ଏଇସବୁ ରୋଷେଇ ହେବ। ଆଉ ପରିବା ଆସିଲେ କିଛି ମାର୍କେଟରୁ ଭଜା ଭଜା କିଛି କରିବ ବୋଧେ, ନା କ'ଣ କରିବ? କିସ ଆଣୁଛନ୍ତି? ସେ ପରିବା ଦେଖିକି, ମାନେ ଯାହା ଭଜା ହଉ କିମ୍ବା ଘାଣ୍ଟ ହଉ କି ସିଝା ହଉ, ଯାହାହେଲେ ଟିକେ ସାଧା ତରକାରୀ ଟିକେ ହେବ, ପରିବା ତରକାରୀ ଆଉ ଅଣ୍ଡା ଝୋଳ। ଆଜି ଆମର ଏଇ ଆଇଟମ୍। ଦେଖିପାରୁଛ, ଆମର ତ ଏଇଟା ରୋଷେଇ ଶାଳ ସବୁଠୁ। ଏବେ ବର୍ଷା ଯେତେ ଦିନ ଯା ହେଇନାହିଁ, ଆଳୁ ବିଲାତି ଟୋଟାଲି ସିଝେଇ ଦେଇଛି, ଅଣ୍ଡା ଝୋଳ କରିନେବ। ଆଉ ଯେତେ ଦିନ ଯା ବର୍ଷା ହେଇଯାଏ ହିଁ, ଏଇଠି ହିଁ ଆମର ପୁରା ଖୋଲା ଆକାଶରେ, ଖୋଲା ମଇଦାନରେ ପୁରା ରୋଷେଇ ହୁଏ। ଦେଖନ୍ତୁ, ଉପରଟା କିଛି ନାହିଁ, କେବଳ ଆମର ଏଇଟା ଗୋଟେ ଯାହା ଟାଙ୍ଗା ହେଇଛି, ମାନେ ମଞ୍ଜି ଫୁଲ ପଡ଼ୁଛି ବୋଲି। ଆଉ ଏଇଠି ହିଁ ରୋଷେଇ କରୁଛେ, ବହୁତ ଖୁସିରେ ଆଉ ଶାନ୍ତିରେ ରୋଷେଇ କରୁଛେ। ତ thank you ସମସ୍ତଙ୍କୁ ଏଇ ମିନି ବ୍ଲଗ୍ଟି ୱାଚ୍ କରିଥିବାରୁ। ଆଉ ଆମ ଦୁଇ ଜଣଙ୍କୁ ଟିକେ ସପୋର୍ଟ କରନ୍ତୁ, ଛୋଟ ଛୋଟ ମିଠା ମିଠା କମେଣ୍ଟ କରନ୍ତୁ। ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ପ୍ଲିଜ୍ ଟିକେ ଡିଷ୍ଟ୍ରିକ୍ଟ ଲେଖିଦେବେ, କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି। ରହିଲି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।